ହାଏ ଗାଇସ୍, ଦେଖିବା ଆସନ୍ତୁ। ଆମର ଇଏ ଫୁଲ ଗଛ କେତେ ସୁନ୍ଦର ହେଇଛି, ମୋ ଝିଅ ଲଗେଇଛି। ଆଉ ଇଏ ବି ଫୁଲ ଗଛ, ଇଏ ବି ଫୁଲ ଗଛ। ଦେଖନ୍ତୁ, ଏଇଟା ମୋ ଘର। ମୋ ଦୁଇ ଝିଅ ଏଇ ବସିଛନ୍ତି, ଖେଳୁଛନ୍ତି। ସାପ ଗୋଟେ ପ୍ଲାଷ୍ଟିକ୍ ସାପ ହିଁ ଦେଇଛନ୍ତି। ତା ମା ଏଇ ଘାସ ନେଇକି ଯାଉଛି। ଦେଖନ୍ତୁ, ଆସନ୍ତୁ ଦେଖିବା ଆମର ରୋଷେଇଶାଳ। ଏଠି ମୋ ମା ରୋଷେଇ କରୁଛି। ଦେଖନ୍ତୁ, ଏଇଟା ଆମ ଘର। ଘର ଭିତରୁ ଚାଲନ୍ତୁ ଦେଖିବା କେଉଁଠି ସବୁ ସାମାନ ରହିଛି। ଦେଖିବେ, ଏଇଟା ଆମର ଗ୍ୟାସ୍ ଚୁଲା। ଏଠି ବାସନ ଅଛି ସବୁ। ଆମର ଏଇଟା ରୋଷେଇଶାଳ, ହାଣ୍ଡିଶାଳ ଯେଉଁଟାକି କୁହନ୍ତି। ଏଠି ଆମର ପାଣି ବାଲ୍ତି, ବୋତଲ। ଏଇଟା ମୋ ଘର। ଦେଖନ୍ତୁ, ଏଇଠି ମୁଁ ଶୁଆ ବସା କରେ। ଏଇଟା ଆମ ଝିଅ ସ୍କୁଲ। ଆଜି ଗୁରୁ ଦିବସ ବୋଲି ଛୁଟି ଅଛି। ସ୍କୁଲ ଯାଇଥିଲା, ଆଇଲାଣି। ଏଠି ଆମ ଫ୍ୟାନ୍। ଆଉ ଏଇଟା ଦେଖନ୍ତୁ, ଆମର ଉପରେ ବି ଫ୍ୟାନ୍ ଅଛି। ଦେଖନ୍ତୁ, ମୋ ଝିଅ ସ୍କୁଲରୁ ଆସିକି ଏଇ ଡ୍ରେସ୍ ଇଏ କରି ଖେଳୁଛି। ଦେଖନ୍ତୁ, ଏଇଟା ଆମର ସବୁ ସାମାନ ପତ୍ର ରହିଛି। ଏଠି ବିଲର କୀଟନାଶକ ଔଷଧ ସବୁ ରଖାଯାଇଛି। ଏଠି ମୋର ଚାଉଳ ଭାଡ଼ି। ଇଏ ହେଉଛି ଆମର ସାର ସବୁ ବିଲରେ ପକାଇବା ପାଇଁ ରଖାହେଇଛି। ଦେଖନ୍ତୁ, ଏଇଟା ମୋ ଠାକୁର ଘର। ଦେଖନ୍ତୁ, ଏଠି ଆମର ସବୁ ପ୍ରକାର ବିଭିନ୍ନ ଠାକୁର ରଖାଯାଇଛି। ଦେଖନ୍ତୁ, ମୋ ଝିଅ ଠାକୁର ଘରକୁ ଗଲା। ଦେଖନ୍ତୁ, ଏଇଟା ମୋ ଘର। ଆସନ୍ତୁ, ଏଇଟା ମୋର ଫାଷ୍ଟ ବ୍ଲଗ୍। କେମିତି ହେଇଛି କମେଣ୍ଟରେ ମୋତେ ଜଣାଇବେ। ଆଉ ମୁଁ ଆଗକୁ ମଧ୍ୟ ବଢ଼ିବି। କମେଣ୍ଟ କଲେ ଆପଣଙ୍କ ସାହାଯ୍ୟ ନେଇ ମୁଁ ଆଗକୁ ମଧ୍ୟ ବଢ଼ିବି। ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ବାଏ।